ଓଡ଼ିଶା ପ୍ରସିଦ୍ଧ କାକରା ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ କାକରା ପିଠା ଖାଇଲେ ମନ ଭରିଯାଏ। ଦେଖନ୍ତୁ ଆ ଦେହରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ପଡ଼ିବ ଲେଖିଦେଇଛି। ସୁଜି, ମଇଦା, ଚିନି ଆଉ ନଡ଼ିଆ ଗୋଟେ। ଚିନି ମିଠା ଅନୁସାରେ ପକାଇବେ। ସୁଜି 200 500 ଗ୍ରାମ ହେଲେ ମଇଦା ତାର ଅଧା ପକାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶା ପ୍ରସିଦ୍ଧ କାକରା ପିଠା, ଯେଉଁଟା ଆପଣ ସବୁ ପୂଜା ପର୍ବାଣୀରେ ପ୍ରାୟ ଓଡ଼ିଆମାନେ କରନ୍ତି। ଫାଷ୍ଟ କ'ଣ କରିବା? ନଡ଼ିଆକୁ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ତାକୁ କୋରିବା। ଗୋଟିଏ ନଡ଼ିଆ ନେବା ଆମେ ପୁର ଭାବେ ୟୁଜ୍ କରିବା ପାଇଁ, ତାକୁ କୋରିଦେବା। ଦେଖନ୍ତୁ, ତାପରେ ଏଇ ଯେଉଁ ପାଣି ବାହାରିଲା, ବିଟୁ କେମିତି ତାକୁ ଛାଣି ଦେଉଛି, ତାକୁ ସେ ପିଇଦେବ। ଆମର ନଡ଼ିଆ ହେଲେ ନଡ଼ିଆ ପାଣିଟା ଆଗେ ପିଇବା ଦରକାର। ଓଡ଼ିଶା ପ୍ରସିଦ୍ଧ କାକରା ପିଠା ତ ପ୍ରାୟ ସମସ୍ତେ ବନେଇବା ଜାଣିଥିବେ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି। ତେବେ ମୁଁ ଆ ରେସିପିଟା ଆପଣଙ୍କୁ ଦେଖାଉଛି। ଏଇଟା ବହୁତ ଟେଷ୍ଟି, ଏତେ ଭଲ ଲାଗେ। ଚିନି ବି ପଡ଼ିଥାଏ ପୁରରେ, ବି ଚିନିରେ ପଡ଼ିକି ଟିକେ ଭଜା ହେଇଥାଏ, ବହୁତ ଭଲ ଲାଗେ। ଦେଖନ୍ତୁ, ପୁରଟାକୁ ଆମେ ତାପରେ ଏପଟେ ପାଣି ଗରମ ହେଉଛି। ପାଣିରେ ଆମ ମା ଚିନି ପକାଇ ଦେଇଛନ୍ତି, ଲୁଣ ପକାଇ ଦେଇଛନ୍ତି। ମୁଁ ଟିକେ ଏକ୍ସଟ୍ରା ଚିନି କହିଲେ ପକାଇବା ପାଇଁ, ମୁଁ ପକାଇଦେଲି। ଲୁଣ ଆପଣ ଯେତିକି ଦରକାର ମାପ ଅନୁସାରେ ଆପଣ ପକାଇଦେବେ। ଆପଣ ଯେତିକି ଲୁଣ ଖାଉଛନ୍ତି ସେଇ ଅନୁସାରେ। ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ସୁଜି ଅଧ କେଜି ଆସୁଛି, ମା ତାକୁ ପକାଇଦେଲେ। ତାକୁ ଭଲସେ ଘାଣ୍ଟି ଦେଲେ। ଦେଖନ୍ତୁ, ପୁରା ଘାଣ୍ଟି ଦେଉଛନ୍ତି। ଏଇଭଳିଆ ଆପଣ କଣ୍ଟିନ୍ୟୁଅସଲି ସୁଜି ପକାଇକି ଆପଣ ଘାଣ୍ଟିବେ। ନ ଘାଣ୍ଟିଲେ ନା ସେ ଲାଗିଯିବ। ଆଉ ମଣ୍ଡା ପିଠା ଭଳିଆ କାକରା ପିଠା ସେମ୍ ପ୍ରୋସିଜିଅର, କିନ୍ତୁ ଆ ଦେହରେ ଆପଣ ମଇଦା ପକାଉଛନ୍ତି ଏଇ ଯେଉଁ କାକରା ପିଠାରେ। ତାପରେ ସେ ଅଧ କେଜି ସୁଜିରେ ଯେତିକି ଦରକାର ହେବ, 250 ଗ୍ରାମ ଭଳିଆ ଆପଣଙ୍କୁ ମଇଦା ଦରକାର ହେବ। ମଇଦା ପକାଇକି ଏମିତି ଆପଣ ପୁଣି ତାକୁ ଜନ୍ତିବେ। ହେଲା, ପୁଣି ଟିକେ ଯଦି ବହଳିଆ କମ୍ ହେଇଥିବ କି ଆପଣଙ୍କ ହାତକୁ ଲାଗୁନଥିବ କାଠୁଆ ଭଳିଆ, ତାପରେ ପୁଣି ପାଣିକି ମେଣ୍ଟେଇବା ପାଇଁ ଆଉ ଟିକେ ଟିକେ ଆପଣ ତା ଦେହରେ ଯେଉଁ ମଇଦା ହେଲା ରହିକି ଘାଣ୍ଟି ଦେବେ। ବୁଝିଲେ? ଦେଖନ୍ତୁ, ଆମର ଏବେ ଜନ୍ତା ଚାଲିଛି। କାକରା ପିଠା ପ୍ରାୟ ସବୁ ପିଲା ଲୋକଙ୍କର ଫେଭରାଇଟ୍। ସୁଜି ଏଇଟା ହେଇ ଜନ୍ତା ହେଇଗଲା, ଦେଖନ୍ତୁ। ଏଇଟା ଗୋଟେ ଜାଗାରେ ଆପଣ ବାହାର କରିଦେବେ, ଆକୁ ଟିକେ ଥଣ୍ଡା ହେବାକୁ ଦେବେ। ଆଉ ଏଠି ଆମର ଭଜା ହେଇଯାଇଛି। ଟିକେ ଚିନି ପକା ହେଇଛି ଆଉ ଟିକେ ଗୁଜୁରାତି ପକେଇକି ମା ଭାଜି ଦେଇଛନ୍ତି ଏଇଟାକୁ। ତେଲ ଫେଲ କିଛି ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରଟା। ଏଇ ପୁରକୁ ନେଇକି ତା ଭିତରେ ପୁରେଇବେ। ଏହା ବଦଳ, ଏଇ ନଡ଼ିଆ ପୁର ବଦଳ ଆପଣ ଛେନା ବି ୟୁଜ୍ କରିପାରିବେ। ମୁଁ ଆଉ କେବେ ରେସିପିରେ ଆପଣଙ୍କୁ ଛେନା ଦେଖେଇବି। ତାପରେ ଗୋଟେ ଜାଗାରେ ଟିକେ ତେଲ ନେଇଯିବେ। ସେଇ ତେଲଟା ନେଇକି ତାକୁ ହାତରେ ଲଗେଇକି ମଣ୍ଡା ଯେଉଁ ଏଇଟା କାକରାଟା ଏଇ ତିଆରି ଦେଖନ୍ତୁ, ଯେଉଁ ଆମର ଏଇ ଜନ୍ତାଟାକୁ ନେଇଛନ୍ତି ମା, ନେଇକି ତାକୁ ଟିକେ ତେଲ ଲଗେଇକି ହାତରେ ତାକୁ ଏମିତି ଚକୁଡ଼ି ଦେଲେ ସେ ଟିକେ ବେଶୀ ସଫ୍ଟ ଆଉ ନରମ ହେଇଯିବ ଆହୁରି। ଗ୍ୟାସ୍ ଲଗେଇ ତେଲ ପକେଇବା। ଏଇଟା ଦେଖନ୍ତୁ, ଏଇଭଳିଆ ନେଲେ, ସେଠୁ ଟିକେ ନେଇଗଲେ ଜନ୍ତା, ତ ହାତରେ ଏମିତି ଏମିତି ଗୋଲ କରିଦେବେ ହାତରେ ଟିକେ ତେଲ ମାରିକି। ତାପରେ ଯେମିତି ମଣ୍ଡା ପିଠା ଭଳିଆ ସେପ୍ କରନ୍ତି, ସେଇ ସେପ୍ କରିଦେବେ। ତାପରେ ଏଇଠି ପୁର ଟିକେ ନେଇଯିବେ। ନେଇକି ଯେତିକି ଆପଣଙ୍କର କ୍ୱାଣ୍ଟିଟି ପୁର ଦରକାର ଦେଇଦେବେ ତା ଭିତରେ। ଦେଇକି ତାକୁ ଏମିତି କରିଦେବେ। ବଳକା ଯେଉଁ ଯେତେକ ଜନ୍ତା ରହିଲା, ସୁଜି ଜନ୍ତା ଯେଉଁ ହେଇଥିଲା, ତାକୁ ବାହାର କରିଦେବେ। ବାହାର କରିଦେଇ ତାକୁ ଏମିତି ଗୋଲ ଗୋଲ କରି ହାତରେ ହାତରେ ସାଇଜ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କାକରା ପିଠାଟା, ଏଇ ସୁନ୍ଦର କାକରା ପିଠାଟା ହେଇଗଲା। ଦେଖନ୍ତୁ, ଏଗୁଡ଼ା ସବୁ କାକରା ପିଠା। କେତେ ସୁନ୍ଦର ସୁନ୍ଦର କାକରା ପିଠା ପିଠା ବନିଯାଇଛି। ଏଇଭଳିଆ ଆପଣ ଗୋଟେ ଗୋଟେ କରି ବନେଇବେ। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବାକୁ ବହୁତ ଭଲ। ସେଥିପାଇଁ ତ ଆଜିକାଲି ଫାଷ୍ଟଫୁଡ଼୍ ବେଶୀ ଖାଉଛନ୍ତି। କିଏ ଚାହୁଁନାହାନ୍ତି କି ଆମକୁ ଏମିତି ହୋମମେଡ଼୍ ପିଠା ଦରକାର, ହୋମମେଡ଼୍ ଜିନିଷ ଖାଇବୁ, ଫାଷ୍ଟଫୁଡ଼୍ ଦରକାର ନାହିଁ। କିନ୍ତୁ ଏଇଟା ବହୁତ ଭଲ ଦେହ ପାଇଁ। ମାନେ ଫାଷ୍ଟଫୁଡ଼୍ ତ ଫାର୍ ବେଟର୍। ଫାଷ୍ଟଫୁଡ଼୍ ତ ବହୁତ ଖରାପ, ତାକୁ ଖାଇବ ମାନେ ଦେହ ଖରାପ ହେଇଯିବ। ତେଣୁ ଆଜିକାଲି ତ ଫାଷ୍ଟ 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 ଫାଷ୍ଟ, କାହା ପାଖରେ ଟାଇମ୍ ନାହିଁ। କିନ୍ତୁ ଏଇ ଯେଉଁ ଆମର ସବୁ ରେସିପି ଅଛି ନା, ସେ ସବୁ ଅଲ୍ଟିମେଟ୍ ରେସିପି। ତାକୁ କେହି ଏଇ ଟକ୍କର ମାରିପାରିବେନି। ମଣ୍ଡା ପିଠା, କାକରା ପିଠା, କେଉଁ ବି ପିଠା ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ରେସିପି, ତାକୁ କେହି ଟକ୍କର ମାରିପାରିବେନି। ଏତେ ବଢ଼ିଆ ଜିନିଷ ସେଗୁଡ଼ା। ତେଲ ଗରମ ହେଇଯାଇଛି। ତା ଦେହରେ ଆମେ ଯେଉଁ କାକରା ପିଠା ବନା ହେଇଥିଲା, ତା ଦେହରେ ପକାଇଦେବା। ପକାଇଦେଲା ପରେ ସିଏ ଦେଖନ୍ତୁ ଟିକେ ଟିକେ କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ନା। ଟିକେ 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 ଟିକେ, ଆହୁରି ଟିକେ ଟିକେ ବ୍ରାଉନ୍ ଭଳିଆ ଦେଖା ହେଲାଣି। ଆପଣ ଏମିତି ଦେଖିବେ ତାକୁ, ଦେଖିବେ। ତାପରେ ଏପଟ ସେପଟ ଟିକେ କରୁଥିବେ। କଲେ କ'ଣ, ଆଗ ପଟ ପଛ ପଟ ସବୁ ଗୁଡ଼ା ଆପଣଙ୍କର ଗୋଟେ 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 ବ୍ରାଉନ୍ ଆଉ ସମାନ ଟାଇପ୍ର ଆପଣଙ୍କର। ଆଉ ଗୋଟେ ପଟ ବେଶୀ ହେଇଯିବ ଆଉ ଗୋଟେ ପଟ କମ୍ ହେଇଯିବ, ସେମିତି ରହିବନି। ମଝିରେ ମଝିରେ ଖଡ଼ିକାରେ ଆପଣ ଏପଟ ସେପଟ କରୁଥିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ର ହେଇଗଲା। ଆକୁ ଦେଖିଲେ ହିଁ ଇଚ୍ଛା ହେଉଛି ଖାଇବା ପାଇଁ। ତ ସେଇଟାକୁ ଆପଣ କ'ଣ କରିବେ, ଏଇ ଯେଉଁ ବ୍ରାଉନ୍ କଲର୍ଟାକୁ ରଖାହେଇଛି, ତାକୁ ଏମିତି ଦୁଇଟା, ଗୋଟେ ଆପଣଙ୍କର ପିଟି ଯେଉଁ ଖଡ଼ିକା ଥିବ ଆଉ ଗୋଟେ ଛଣା ଥିବ, ଦୁଇଟାକୁ ଲଗେଇକି ଗୋଟି ଗୋଟି କରି ଆପଣ ବାହାର କରିଦେବେ। ଯାକି ଯେଉଁ ତେଲ ଥିବ ପତଳା, ସେ ସବୁ ବାହାରି ପଡ଼ିଯିବ। ଆମର କେଉଁଠି ଆମର ଏଇଟା କ'ଣ, ଆମର କଢ଼େଇରେ ବାହାରି ପଡ଼ିବ ତେଲ ଗୁଡ଼ା, ବଳକା ତେଲ ଗୁଡ଼ା, ବୁଝିଲେ ତ? ଗୋଟିଏ ଯେତେକ ଆପଣ ଛାଣିଦେଲେ, ଆପଣ ଛାଣିକି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର କାକରା ପିଠା ହେଇଗଲା। ହେଲା, ଏଇଟା ବହୁତ ଗରମ ଅଛି। ଦେଖ, ବାମ୍ଫ ବାହାରୁଛି। ବହୁତ ଗରମ ଅଛି। ହାତ ଲଗେଇଲେ ତ ହାତ କେମିତି ହେଇଯାଉଛି। ଠିକ୍ ଅଛି, ଟିକେ ଥଣ୍ଡା ହେବାକୁ ଦିଅନ୍ତୁ। ହେଲା, ଥଣ୍ଡା ହେବାକୁ ଦେଲେ ଆପଣ ତା ଭିତରେ ମୁଁ ଆପଣଙ୍କୁ ଦେଖେଇବି। ଏକଦମ ବଢ଼ିଆ ଷ୍ଟ୍ରକ୍ଚର ଭିତରେ ହେଇଛି। କେମିତି ଲାଗୁଛି ଆପଣଙ୍କୁ ଏଇ କାକରା ପିଠା? ଦେଖନ୍ତୁ, ଏବେ ମା କାଢ଼ିକି ଦେଖିଲେ। ତା ଭିତରେ ଦେଖନ୍ତୁ, ପୁରଟା ପୁରା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ଯେତିକି ଦେଖାଯାଉଛି ଯେମିତି ନା, ଖାଇବାକୁ ବି ମା ବହୁତ ଟିକେ ନେଇକି ପିଠା ଆମର ଅଗ୍ନି ଦେବତାଙ୍କୁ ସମର୍ପଣ କରିଦେଲେ। ଦେଖନ୍ତୁ, କାକରା ପିଠା ବନିଗଲା। ମା ଏଇଟା ବହୁତ କଷ୍ଟ କରିକି ବହୁତ ସୁନ୍ଦର ରେସିପି ଆପଣଙ୍କୁ ଦେଲେ। ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you. Share ବି କରିଦେବେ। ଆମ ଓଡ଼ିଶାର ପିଠା ଆଗକୁ ଯିବା ଦରକାର ନା ନାହିଁ? Thank you.